ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କର ସିଏସ୍ଟି ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ୍ ଟିଚର୍ର ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ୍ ବହୁତ ଜଲ୍ଦି ହେବା ପାଇଁ ଯାଉଛି। ତ ସେଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଆପଣଙ୍କର ଦରକାର ଅଛି, ଆସନ୍ତୁ ଜାଣିବା। କାରଣ ଡକୁମେଣ୍ଟ ଭେରିଫିକେସନ୍ରେ ଯଦି ଆପଣଙ୍କର ଏ ସମସ୍ତ ସାର୍ଟିଫିକେଟ୍ ନଥିବ, ତାହେଲେ ରିଜେକ୍ସନ୍ ହେବାର ଆପଣଙ୍କର ବହୁତ ଚାନ୍ସେସ୍ ରହୁଛି। ସେଥିପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ସବୁ ଡକୁମେଣ୍ଟ ନିହାତି ଆବଶ୍ୟକ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଦରକାର, ଆପଣ ଅନଲାଇନ୍ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ୍ ଟିଚର୍ ପାଇଁ, ସେ ସମୟରେ ଆପଣଙ୍କୁ ଗୋଟେ ଫର୍ମ ଦିଆଯାଇଥିବ। ତ ସେଇ ଫର୍ମରେ ଆପଣଙ୍କର ଲାଷ୍ଟକୁ ଦେଖିବେ, ଗୋଟେ ଅଣ୍ଡରଟେକିଂ ପାର୍ଟ ଅଛି। ତ ସେଇ ଅଣ୍ଡରଟେକିଂ ପାର୍ଟଟା ଆପଣଙ୍କୁ ଫୁଲ୍ ସିଗ୍ନେଚର୍ କରିକି ନେଇକି ଯିବା ପାଇଁ ପଡ଼ିବ। ତା ସହିତ ଆପଣମାନେ ଅନଲାଇନ୍ ଫର୍ମ ଆପ୍ଲାଏ ସମୟରେ ଯେଉଁ ଆଇଡି କାର୍ଡ଼ ଦେଇଥିଲେ, ଯେଉଁ ଫଟୋକପି ଆଇଡି କାର୍ଡ଼ ଦେଇଥିଲେ ବା ଆଧାର କାର୍ଡ଼, ଯେମିତିକି ଆପଣଙ୍କର ପ୍ୟାନ୍ କାର୍ଡ଼, ଯାହା ବି ଦେଇଥିଲେ, ତାର କପି ମଧ୍ୟ ନିହାତି ଦରକାର। ତା ସହିତ 10th ଆଉ +2ର ଅରିଜିନାଲ୍ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହିଛି। ଏବଂ ଯେଉଁମାନେ ବିଏ, ବିକମ୍ ବା 4 year integrated BA, BEd କରିଛନ୍ତି, ସେମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍। ତା ସହିତ ସାଂସ୍କ୍ରିଟ ପିଲାଙ୍କର ଶାସ୍ତ୍ରୀର ସାର୍ଟିଫିକେଟ୍ ଥିବା ନିହାତି ଜରୁରୀ। ଏବଂ ଯେଉଁମାନେ ବିଏସ୍ସି, ବିଟେକ୍ ବା integrated 4 year BSc, BEd କରିଛନ୍ତି, ସେମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଦରକାର। ତା ସହିତ ଯେଉଁମାନେ ତେଲୁଗୁ ଟିଚର୍, ସେମାନଙ୍କର ବିଏର ତେଲୁଗୁ ସାର୍ଟିଫିକେଟ୍ ମଧ୍ୟ ନିହାତି ଜରୁରୀ। ତା ସହିତ ଅରିଜିନାଲର ବିଇଡ଼ି ସାର୍ଟିଫିକେଟ୍, ଯେଉଁମାନେ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିଛନ୍ତି, ତାର ୱିଥ୍ ମାର୍କସିଟ୍ ମଧ୍ୟ ଦରକାର। ଆଉ ଆମେ ସମସ୍ତେ ଜାଣିଲେ ଯେ ପ୍ରଥମେ ଏ ସମସ୍ତର ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କର ଦେଖନ୍ତୁ, 10th, +2, BA, BSc, BCom, BTech ବା ବିଇ ବା ବିଇଡ଼ି, ତାର ସମସ୍ତ ଅରିଜିନାଲର ମାର୍କସିଟ୍ ଦରକାର। ପ୍ରଥମେ ସମସ୍ତ ସାର୍ଟିଫିକେଟ୍ ଦରକାର, ତାପରେ ଅରିଜିନାଲ ମାର୍କସିଟ୍ ମଧ୍ୟ ଦରକାର। ତାପରେ ଆମେ ଜାଣିବା କନଭର୍ସେସନ୍ ସାର୍ଟିଫିକେଟ୍ ବା କନଭର୍ସନ୍ ସାର୍ଟିଫିକେଟ୍, ଯେଉଁଟାକି ସିଜିପିଏ ମାର୍କକୁ କନଭର୍ଟ କରାଯାଇଥିବ। ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ବିଇଡ଼ି କରିଛନ୍ତି, ସେମାନଙ୍କ ପାଇଁ କନଭର୍ସନ୍ ସାର୍ଟିଫିକେଟ୍ ନିହାତି ଜରୁରୀ। ତାପରେ original recent passport size photocopy ଦୁଇଟା ଦରକାର, ଯେଉଁଟାକି ଅନଲାଇନ୍ ଆପ୍ଲାଏ ସମୟରେ ଆପଣ ଯେଉଁ ଫଟୋ ଦେଇଥିଲେ, ତାର ଦୁଇଟା କପି ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଆମେ ଜାଣିବା, ଦେଖନ୍ତୁ, ଓଏସଟିଟି ପାସ୍ ସାର୍ଟିଫିକେଟ୍। ଯେଉଁମାନେ ବର୍ତ୍ତମାନ ଓଏସଟିଟି ଦେଇଥିଲେ ଏଇ ଇୟର୍ରେ, ତ ସେମାନଙ୍କର ସାର୍ଟିଫିକେଟ୍ ଆସେ ନାହିଁ। ତ ସେଥିପାଇଁ ସେମାନଙ୍କର ରେଜଲ୍ଟର ପ୍ରିଣ୍ଟ, ରେଜଲ୍ଟ ଯେଉଁ ବାହାରିଥିଲା, ତାର ପ୍ରିଣ୍ଟ କରିକି ନେଇକି ଯିବା ପାଇଁ ପଡ଼ିବ, ତାର କପି। ଠିକ୍ ଅଛି। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ନିହାତି ଜରୁରୀ। ୱାନ୍ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍ ନିହାତି ଦରକାର। ଯେଉଁମାନେ ମ୍ୟାରେଡ଼୍, ଯେଉଁମାନେ ବିବାହିତ, ସେମାନଙ୍କ ପାଇଁ ୱାନ୍ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍ ଦରକାର। ତାପରେ ଏକ ଅଣ୍ଡରଟେକିଂ ମଧ୍ୟ ଦରକାର, ଯେଉଁଥିରେ କି ଆପଣଙ୍କୁ ମେନସନ୍ କରାଯାଇଥିବ ଯେ ଆପଣ ଯେଉଁ ସବୁ ତଥ୍ୟ ବା ଯେଉଁ ସବୁ ଡକୁମେଣ୍ଟ ଆପଣମାନେ ଦେଇଛନ୍ତି, ସେଥିରେ କୌଣସି ବି ଭୁଲ ନାହିଁ। ଠିକ୍ ଅଛି। ସେଥିପାଇଁ ଗୋଟେ ଅଣ୍ଡରଟେକିଂ ଦେବା ପାଇଁ ପଡ଼ିବ। ତାପରେ ଏନ୍ଓସି ଦେବା ପାଇଁ ପଡ଼ିବ। ଯେଉଁମାନେ ଇନ୍ ସର୍ଭିସରେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଜବ୍ରେ ଅଛନ୍ତି, ତ ସେମାନଙ୍କ ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନିହାତି ଜରୁରୀ ଜରୁରୀ ହୋଇଥାଏ। ତାପରେ ଯେଉଁମାନେ SC, ST, SEBC ଏଇ କାଷ୍ଟରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ନିହାତି ଆବଶ୍ୟକୀୟ। ତାପରେ ଡିଜାବିଲିଟି ସାର୍ଟିଫିକେଟ୍ ଦରକାର। ଯେଉଁମାନେ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ଡିଜାବିଲିଟି ସାର୍ଟିଫିକେଟ୍ ଦରକାର। ସେମାନେ ମଧ୍ୟ ଏକ ଅଣ୍ଡରଟେକିଂ ଲେଖିବା ପାଇଁ ପଡ଼ିବ। ତା ସହିତ ଓଡ଼ିଆ ସବଜେକ୍ଟରେ ପାସ୍ କରିଥିବା ସାର୍ଟିଫିକେଟ୍ ମଧ୍ୟ ଦରକାର। ଯେଉଁ ପିଲାମାନେ 10thରେ ଯାହା, ଯେଉଁମାନଙ୍କର ଓଡ଼ିଆ ସବଜେକ୍ଟ ଅଛି, ତ ସେମାନଙ୍କ ପାଇଁ ଦରକାର ନାହିଁ। ଯେଉଁମାନେ କି ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥିଲେ, ଯେଉଁମାନଙ୍କର ଓଡ଼ିଆ ସବଜେକ୍ଟ ନଥିଲା 10thରେ, ତ ସେମାନଙ୍କ ପାଇଁ ଏକ ଓଡ଼ିଆ ସବଜେକ୍ଟ ପାସ୍ର ସାର୍ଟିଫିକେଟ୍ ଦରକାର। ତାପରେ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍, ତ ସେମାନଙ୍କ ପାଇଁ ସେମାନଙ୍କର ସ୍ପୋର୍ଟସ୍ କାର୍ଡ଼ ବା ସ୍ପୋର୍ଟସ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକୀୟ। ତାପରେ ଜାଣିବା, ଦେଖନ୍ତୁ, ଯେଉଁମାନେ ବାହାର ରାଜ୍ୟରେ ବିଇଡ଼ି କରିଛନ୍ତି, ସେମାନଙ୍କ ପାଇଁ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ନିହାତି ଜରୁରୀ। ତା ସହିତ ଏନ୍ସିଟିର ସାର୍ଟିଫିକେଟ୍ ଦରକାର, ଯେଉଁମାନେ ବାହାର ରାଜ୍ୟରେ ବିଇଡ଼ି କରିଛନ୍ତି ସେମାନଙ୍କ ପାଇଁ। ତା ସହିତ ଆଫିଲିଏସନ୍ ସାର୍ଟିଫିକେଟ୍, ଏଇ ତିନୋଟି ମଧ୍ୟ ନିହାତି ଭାବରେ ଦରକାର, ଯେଉଁମାନେ ବାହାର ରାଜ୍ୟରେ ବିଇଡ଼ି କରିଛନ୍ତି। ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବା ନାଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆଉ ରେସିଡେନ୍ସ ସାର୍ଟିଫିକେଟ୍, ଏସବୁ ଏଇ ଦୁଇଟି ହେଉଛି ଅପସନାଲ୍। ଯଦି ସେମାନେ ମାଗନ୍ତି, ଆପଣ ଦେଇପାରିବେ, କିନ୍ତୁ ଏଇଟା ମ୍ୟାଣ୍ଡେଟୋରୀ ନୁହଁ। ତ ଏଇଗୁଡ଼ିକ ହେଉଛି ଅପସନାଲ୍। ଠିକ୍ ଅଛି। ତ ଏଇ ସମସ୍ତ ସାର୍ଟିଫିକେଟ୍ ଆପଣଙ୍କର ଭେରିଫିକେସନ୍ ନିହାତି ଜରୁରୀ। Original copy with xerox copy ଆପଣଙ୍କର ନିହାତି ଆବଶ୍ୟକ। ଆପଣମାନେ ସମସ୍ତ କପି ବା ସମସ୍ତ ଅରିଜିନାଲ୍ ଡକୁମେଣ୍ଟକୁ ଭଲ ଭାବରେ ଚେକ୍ କରି ନିଅନ୍ତୁ ଏବେଠାରୁ ଏବଂ ଚେକିଂ କରିକି ଆପଣମାନେ ରଖି ନିଅନ୍ତୁ ଯାହା ବି କିଛି ଦରକାର। ଆଉ ଆପଣମାନେ ଭଲ ଭାବରେ ଯାଇକି ମାଇଣ୍ଡ ଆପଣଙ୍କର ପ୍ରଥମେ ଫ୍ରି କରି ନିଅନ୍ତୁ। ତା ସହିତ ଡକୁମେଣ୍ଟକୁ ଭଲ ଭାବରେ ରେଡ଼ି କରି ନିଅନ୍ତୁ। ତ ତାପରେ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଆନ୍ତୁ। ଦେଖିବେ, ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କର ଚାକିରିଟି ହେଇଯିବ। ମୁଁ ବି ଚାହୁଁଛି ଆପଣଙ୍କ ସମସ୍ତଙ୍କର ଜବ୍ଟି ହେଇଯାଉ। ତ ସେଥିପାଇଁ ଆପଣମାନେ ବିଲକୁଲ ବି ଓରିଡ୍ ହୁଅନ୍ତୁ ନାହିଁ, ଠିକ୍ ଅଛି? ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ, thank you.